भगवद्गीतार प्रथम अध्यायर चतुर्थ पंचम और षष्ठ श्लोक। अत्रसुरा महेश्वसा भीम अर्जुन ससाजुधि युधाना विरटाश्च द्रुपदश्च महारथ धृष्टकेतुश्चेकितानः काशीराजश्च बीर्यवान् पुरुज्योति कुञ्चिभोजश्च शैवश्च नरपुत्रः युधावानुश्च विक्रांत उत्तरमोजाश्च बीर्यवान् सभद्र द्रौपदेयाश्च सर्वे एव महारथः। ଏହି ଶ୍ଲୋକରେ ଧୃତରାଷ୍ଟ୍ରଙ୍କ ପୁତ୍ର ଦୁର୍ଯ୍ୟୋଧନ ନିଜ ସେନାଙ୍କ ବର୍ଣ୍ଣନା କରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସୂଚାଉଛନ୍ତି। ସେ କହୁଛନ୍ତି ତାଙ୍କ ସେନାରେ ମଧ୍ୟ ବହୁତ ଶକ୍ତିଶାଳୀ ଯୋଦ୍ଧା ଅଛନ୍ତି, ଯେମିତିକି ଭୀମ ଅର୍ଜୁନଙ୍କ ଭଳି ପରାକ୍ରମୀ ଅଛନ୍ତି। ବିରାଟ ଓ ଦ୍ରୌପଦ ଓ ତାଙ୍କର ପୁତ୍ରମାନେ, ଦୃଷ୍ଟକେତୁ, ଚିକିତାନ ଓ କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଓ ଶୈବ, ଯୁଧମନ୍ୟୁ, ବିକ୍ରାନ୍ତ ଓ ଉତ୍ତରମୌଜା, ସଭଦ୍ର, ଦ୍ରୌପଦେୟ ସମସ୍ତ ମହାରଥୀ ଓ ଶକ୍ତିଶାଳୀ ଯୋଦ୍ଧା ମଧ୍ୟ ଏଥିରେ ଅଛନ୍ତି। ଦୁର୍ଯ୍ୟୋଧନ ନିଜ ଆତ୍ମବିଶ୍ୱାସକୁ ଦର୍ଶାଇକି ତାଙ୍କୁ କହୁଛନ୍ତି କି ତାଙ୍କ ସେନା ସେହିଭଳି ସଶକ୍ତ ଯେମିତି ପାଣ୍ଡବମାନଙ୍କର। କିନ୍ତୁ ଏହାର ଉଲ୍ଲେଖ ଏଥିପାଇଁ ମହତ୍ତ୍ୱପୂର୍ଣ୍ଣ କି କୌରବମାନଙ୍କ ପାଇଁ ଏହି ଯୁଦ୍ଧ କେବେ ସହଜ ହେବ ନାହିଁ। ଏହି ଶ୍ଲୋକରୁ ଏହା ଶିଖିବାକୁ ମିଳେ ଯେ ଯେଉଁଠାରେ ଶକ୍ତି, ଦକ୍ଷତା ଏବଂ ଆତ୍ମବିଶ୍ୱାସ ଥାଏ ସେଠାରେ ସେହି ସମୟରେ ଅନ୍ୟମାନେ ଆଶ୍ଚର୍ଯ୍ୟ ସୃଷ୍ଟି କରିଥାନ୍ତି।